ବଡ଼ଚଣା ବ୍ଲକରେ ଲମ୍ବୁଛି ଦୁର୍ନୀତି ତାଲିକା। ବନ୍ଦାଳ ଗ୍ରାମ ପଞ୍ଚାୟତରେ ନିର୍ମାଣ କାମ ନାମରେ ସରକାରୀ ଅର୍ଥ ଲୁଟ୍। ଦୁର୍ନୀତିର ମାଷ୍ଟର ମାଇଣ୍ଡ ଜିପିଓ ଓ ପୂର୍ବତନ ବିଡିଓ। ବନ୍ଦାଳ ପଞ୍ଚାୟତ ନିର୍ବାହୀ ଯନ୍ତ୍ରୀ ଓ ସରପଞ୍ଚକୁ ଚକମା ଦେଇ ଲକ୍ଷାଧିକ ଟଙ୍କା ଲୁଟ୍ କରିବାରେ ସଫଳ ହୋଇଛନ୍ତି ଜିପିଓ ଅମୀୟ ରଞ୍ଜନ ନାଥ ଏବଂ ପୂର୍ବତନ ବିଡିଓ ଅଜିତ ନାରାୟଣ ଗିରି। ଏପଟେ ରାଜ୍ୟ ସରକାର 5 ସ୍ୱଚ୍ଛତା ଡେଙ୍ଗୁରା ପିଟୁଥିବା ବେଳେ ବ୍ଲକ ଓ ପଞ୍ଚାୟତ ସ୍ତରରେ ହରିଲୁଟ୍ ହେଉଛି ସରକାରୀ ଅର୍ଥ। ଜିଲ୍ଲାପାଳଙ୍କ ତଦନ୍ତ ଚିଠି ଓ ସିମେଣ୍ଟ କିଣା ବିଲ୍ ଉପରେ ନଜର ପକାଇଲେ ବନ୍ଦଳା ପଞ୍ଚାୟତରେ ଜଳ ଜଳ ହୋଇ ଦିଶୁଛି ଦୁର୍ନୀତି। 21-22 ମସିହାରେ ଆମ ପଞ୍ଚାୟତର କିଛି ଉନ୍ନତିକରଣ କାମ ନାଁରେ ଆମର ହେଉଛି ପ୍ରଶାସନ ଯିଏକି ବିଡ଼ିଓ ବଡ଼ଚଣା ବ୍ଲକର ବିଡ଼ିଓ ଅଜିତ ନାରାୟଣ ଗିରି ଆଉ ଜିପିଓ ଅମୀୟକାନ୍ତ ନାଥ ଏମାନେ ସମ୍ପୃକ୍ତ। ଆମ ସରପଞ୍ଚ କିଛି ନଜାଣି ନଶୁଣି ଏ ବିଲ୍ ଉଠାଇ ନେଇକରି ଯାଇଛନ୍ତି। ଶୁଣିବାକୁ ପାଇଲି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏମାନେ ଆତ୍ମସାତ କରିଛନ୍ତି। ପ୍ରକୃତରେ ଆଗାମୀ ଦିନରେ ୟାକୁ ତଦନ୍ତ କରିବା ପାଇଁ ଉଚ୍ଚ କର୍ତ୍ତୃପକ୍ଷ ଜିଲ୍ଲାପାଳ ହୁଅନ୍ତୁ ବା ଉଚ୍ଚ କର୍ତ୍ତୃପକ୍ଷ ହୁଅନ୍ତୁ ତଦନ୍ତ କରିବାର ତଦନ୍ତ କଲେ ନିଶ୍ଚିତ କିଛି ନା କିଛି ସତ୍ୟାସତ ବାହାରିବ। ପିଓ ପ୍ରଶାନ୍ତଙ୍କ ଅଭିଯୋଗ ପରେ ବଡ଼ଚଣା ବ୍ଲକରେ ଛନକା ପଶିଛି ସତ, ହେଲେ ଗୋଳା ବାଟ ଖୋଜୁଛନ୍ତି ଜିପିଓ। ବନ୍ଦାଳ ଗ୍ରାମ ପଞ୍ଚାୟତରେ 2021-22 ଆର୍ଥିକ ବର୍ଷରେ ଚକ୍ରାନ୍ତ କରି 11 କାର୍ଯ୍ୟାଦେଶ ହାତେଇଛନ୍ତି ଜିପିଓ। ଏହି କାମରେ 15,27,451 ଟଙ୍କାର ବିଲ୍ ମଧ୍ୟ ପୈଠ ହୋଇସାରିଛି। ବିଲ୍ ରେକର୍ଡ ଅନୁସାରେ ସିମେଣ୍ଟ ଯୋଗାଇଛନ୍ତି ପୂର୍ବତନ ବିଡିଓ ଏବଂ ଠିକାଦାର ସାଜିଛନ୍ତି ଜିପିଓ। ଏପରିକି ତଦନ୍ତ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶକୁ ମଧ୍ୟ ଅଣଦେଖା କରାଯାଇଥିବା ଅଭିଯୋଗ କରିଛି ବିଜେପି। ଏଥିରେ ଯେଉଁ ଦୁର୍ନୀତି ବିଭିନ୍ନ ବିଭାଗରେ, ମାନେ ରାସ୍ତାରେ, ପୋଖରୀରେ, ସ୍କୁଲ ଘର ନିର୍ମାଣରେ, କମ୍ପ୍ୟୁଟର କିଣାରେ, ଆପଣ ମୋ ପୋଖରୀରେ, ମୋ ଗୁହାଳରେ, ସବୁଥିରେ ବ୍ୟାପକ ଦୁର୍ନୀତି ଏବଂ ଅଭିଯୋଗ ଆମେ ଜିଲ୍ଲାପାଳ ମହୋଦୟଙ୍କୁ କରିଥିଲୁ। ଜିଲ୍ଲାପାଳ ମହୋଦୟ ଅନେକ ତର୍ଜମା କରି କାର୍ଯ୍ୟାନୁଷ୍ଠାନ ନେଇଥିଲେ, କିନ୍ତୁ ପ୍ରତିଦିନ ନୂଆ ନୂଆ ଦୁର୍ନୀତିର ଫର୍ଦ୍ଦ ଏଠି ବାହାରୁଛି। ଆଗରୁ ବହୁତ ଦିନ ଆଗରୁ ସେଇଟା କାମଟା ହେଇଯାଇଥିଲା, ସେତେବେଳେ ସେଇ ସମୟରେ ତ କାର୍ଯ୍ୟାଦେଶ ଯାହା ନାଁରେ ଥିବ ସେ ଅନୁସାରେ ସିଏ ତା ନାଁରେ ବିଲ୍ ପେମେଣ୍ଟ ହେଇଥିବ, ଆଉ ତାକୁ ବର୍ତ୍ତମାନ ଆମର ଇନକ୍ୱାରି ଚାଲିଛି, ଆଉ ତା'ର ସମସ୍ତ ଜିନିଷ କାଗଜପତ୍ର ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ। ତଦନ୍ତ କଲାପରେ ଯିଏ ଦୋଷୀ ଥିବ ସେ ଦୋଷୀ ବିରୁଦ୍ଧରେ ନିଶ୍ଚିତ ଭାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନଠାରୁ ଆରମ୍ଭ କରି ଯାହା ଯାହା ଆକ୍ସନ ନେବା କଥା ନିଆଯିବ। ଦୁର୍ନୀତି ଅଭିଯୋଗ ପରେ ପୂର୍ବତନ ବିଡିଓ ଏବଂ ଜିପିଓ ଏବେ ଶାସକ ଦଳ ନେତାଙ୍କ ଶରଣାଗତ ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିବା ସହିତ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।